हाय नमस्कार जय जगन्नाथ आउ थे एत दिन पर पुणी आ गोटे नुआ भिडियोटे नहीं आसी तो बहुत दिन है भिडियो करूनी तो प्राय बहुत मसे 2 मास पर पुणी आज गोटे नुआ भिडियो नहीं आसी तो फ्री हो पारुनी केते भी तो पढ़ापढ़ी रोची तो कॉलेज रोची तो ता भीतर मुझे फ्री हो पारुनी तो आज टी छुट्टी अच्छी तो कॉलेज 2 दिन छुट्टी अच्छी आज खुली काली पुणी काली छुट्टी अच्छी 2 दिन छुट्टी अच्छी तो से भाविली जे वीडियो वीडियो बनईदेवी है तो फ्री हो पारुनी से वीडियो कर तो जहाँ भी हो एत दिन पर टे टाइम मिली तो वीडियो बनई बोली आशा कर तो आज आम हॉस्टेल पिला नहांती सब पिला पलैले है लगी तो मुझे जाइनी तो बारणी घर को जी तो वीडियो आज गोटे नहीं आसी आपण मानी छुटिया वीडियोटे तो आज हॉस्टेल रे कहीं ना तो भाविली आज वीडियोटा करी तो प्रथम समस्त को जनइबी हैप्पी होली ऑल ऑफ यू तापर वीडियो स्टार्ट कर आज आम हॉस्टेल एरिया व्यू किसी देखेबी आप तो हॉस्टेल पिला ना तो हॉस्टेल एरिया व्यू रोड टे जा सकाଳେ ଯିବା ଦେଖେଇବା ସେଇଗୁଡ଼ା ଆଉ ହଷ୍ଟେଲ ପାଖାପାଖି ଭିଉଟା ମୁଁ ଦେଖେଇବି କେମିତି ଦେଖାଯାଉଛି କ'ଣ କରୁଛି ହେଲା ତ ଭିଡ଼ିଓରେ ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ତେବେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଏବଂ ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ ଏତେ ଭିଡ଼ିଓ ଅଛି ମୋତେ ସେମିତି ଭଲ ପାଇବା ଦିଅନ୍ତୁ ଏବଂ ନିହାତି ଗୋଟେ ଲାଇକ୍ କମେଣ୍ଟ ସେୟାର ନିହାତି ମୋତେ ଟିକେ ସପୋର୍ଟ କରନ୍ତୁ ହେଲା ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର ଅଛି ହେଲା ଏଇଟା ହେଉଛି ଆମ ହଷ୍ଟେଲର ଫ୍ରଣ୍ଟ ଭିଉ ହେଲା ଦେଖିପାରୁଥିବେ गेट अच्छी तो आम हॉस्टेल फ्रंट व्यू रोडटा आगे देखिए जाइए रोडटा देखिपारे है कि यहाँ हूँ आम फ्रंट व्यू है सीढ़ी है कैंटीनटा ये खाई जाऊ ये कैंटीनटा है तले देखिपारे यहाँ हूँ पछपट हॉस्टेल पछपट है एरियाटा बहुत बड़ फील्डटा अच्छी से खेला खेली करूँ आम धरीगलानी है कि फ्रंट व्यूटा हूँ रास्ता जापटे सीधा लगे ये आम कॉलेज को रास्ता एपटे गला मार्केट को जावा लगे बहुत बड़ मार्केट अच्छी से तो एत टाइम नहीं जापारे ना आप देखे जाती मार्केट व्यूटा है तथा देखा जा मार्केट देखो तौक को जावा तले देखा रूम सांग मैंने कौन कर तौक को जावा देखा तो जाऊे तौक है कौन हो देखिए यहीपटे आम तौक जाऊ है तौक जाऊ यपटे तौक जाऊ तो यहाँ हूँ आम रही है सांग मान हूँ आम गोटे तो कहीं ना देखिए गोटे सांग खेलुची समस्त पलैंट
ଭିଉ ହୋଟେଲ ବାହାରୁ ଏ ରାସ୍ତାରେ ଦେଖିପାରୁଥିବେ। ଏବେ ଯିବା ଟିକେ ବଜାର ଆଡ଼େ ଯିବା। এটা হচ্ছে আমার ফিল্ডটা খেলতে আমি এটি হ্যাঁ এপଟେ ବି ଗୋଟେ ଫିଲ୍ଡ ଅଛି ଏପଟେ ବି ଗୋଟେ ଅଛି। ଯିବା ଗୋଟେ ମିକ୍ସଚର ନେଇକି ଆସିବା ଆଉ କ'ଣ ନାହିଁ ନେଇକି ଆସିବା। ବଜାର ଆହୁରି ଦୁରିଆ ରହିଲାଣି। ଏଇଠି ଗୋଟେ ଦୋକାନରୁ ନେଇକି ପଳେଇବା। ବଜାର ଟିକେ ଆହୁରି ଲେଟ୍ ରହିଲାଣି ସିଆଡ଼େ ଲମ୍ବାରେ। ତ ଏଇଠି ପାଖରୁ ନେଇକି ପଳେଇବା ଆଉ। ଏବେ ଯାଇଥିଲି ଯେଉଁ ରିକ୍ସାରେ ଏକା ନେଇକି ପଳେଇ ଆସିଛି। ତ ଭିଡ଼ିଓ କରିପାରିଲିନି କାନେ ଯାଉଥିଲି ବାଟରେ ଗୋଟେ ଛୋଟିଆ ଛୁଆଟା ସହ ଗୋଟେ ବାଇକ୍ ଆକ୍ସିଡେଣ୍ଟ ହେଇଗଲା ହେଲେ ଏଠି ଲୋକ ସବୁ ଜମା ହେଇଗଲେ। ତ ଆଉ ଭିଡ଼ିଓ ମୁଁ ସେଥିପାଇଁ କରିପାରିଲିନି ହେଲେ ବହୁତ ଲୋକ ଜମା ହେଇଗଲେ। ମାନେ ହଠାତ୍ କେଉଁଠି ଥିଲା ଛୁଆଟା ଦୌଡ଼ିକି ଚାଲି ଆସିଲା ତ ବାଇକ୍ ସାଇକେଲ ମାନେ ଆକ୍ସିଡେଣ୍ଟ ହେଇଗଲା। ତ ମୁଣ୍ଡ ଫୁଣ୍ଡ ଫାଟିକି ପୁରା ରକ୍ତ ବାହାରିକି ଅବସ୍ଥା ବି ମୁଁ ଦେଖିପାରିଲିନି ସେଠି। ତ ଲୋକମାନେ ବହୁତ ଅଛନ୍ତି ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ସେଠି ପଳେଇ ଆସିଛି ହଷ୍ଟେଲ। ସେ ନେଇକି ଆସିଲି ତ ରୁମ୍ରେ ଅଛି। ଟିକେ ଛାତ ଉପରକୁ ଯାଉଛି ତ କିଛି କଥା ସେୟାର କରିବା ଆପଣଙ୍କ ସହିତ। ବହୁତ ଜଣ କମେଣ୍ଟ କରିଥିଲେ କି ଭାଇ ତୁମେ କେଉଁଠି ପଢ଼ୁଛ, କ'ଣ କରୁଛ, କେଉଁ ପାଠ ପଢ଼ୁଛ। ତ ମୁଁ ସେମାନଙ୍କୁ ଆଜି ତାର ରିପ୍ଲାଏ ଦେଉଛି। ତ ମୁଁ ITI କରୁଛି ମୟୂରଭଞ୍ଜ ବାରିପଦାରେ। କଲେଜ ନାଁ ହେଉଛି କୈସିଙ୍ଗା ITI ମୟୂରଭଞ୍ଜ ବାରିପଦା। ITI କରୁଛି ପରେ। ତ ITIରେ ଫିଟର ଲାଇନ୍ରେ ଯାଉଛି, ଟେକ୍ନିକାଲ ଲାଇନ୍। ଯେଉଁମାନେ ITI କରିବାକୁ ଚାହୁଁଛ ତ କମେଣ୍ଟ କରିବେ ହେଲା କି। ଯଦି ଆମ କଲେଜରେ ପଢ଼ିବା ପାଇଁ ଯାଉଛ ତମେ କମେଣ୍ଟ କରିବେ ହେଲା କି। ଆଉ ITI ଲାଇନ୍ ଏମିତି ଗୋଟେ ଲାଇନ୍ ତ ଯିଏ ମାନେ ଗଧ ପିଲା ବି ପାସ୍ ହେଇକି ପଳେଇବ, ଭଲ ପିଲା ଏଠି ଫେଲ୍ ହେଇଯିବ ହେଲା କି। ଏମିତି ଆଉ ଗୋଟେ ଲାଇନ୍। ଆଉ ବହୁତ ଖରାପ ପିଲା ଏଠି ଆସିକି ଭଲ ହେଇଯିବ। ବହୁତ ଭଲ ପିଲା ବି କିଛି ଜାଣିପାରିବନି, ସେ କାମ ଫାମ କିଛି ଜାଣିପାରିବନି, କ'ଣ କରିବ ଫେଲ୍ ହେଇଯିବ ହେଲା। ତ ଗଧ ପିଲାଙ୍କ ପାଇଁ ତ ITI ଲାଇନ୍ ହେଉଛି ପରଫେକ୍ଟ ଲାଇନ୍। 10th ପରେ ଯେଉଁମାନେ ପାଠ ହେଉନି କି ଏମିତି କ'ଣ ଇଏ ହେଉଛି ତ ITI ଲାଇନ୍ରେ ଆସ। ମୁଁ କହିବି ଯେ ITI ଲାଇନ୍ରେ ଆପଣମାନେ ଆସନ୍ତୁ ହେଲା। କିଏ ମାନେ ପଢ଼ାପଢ଼ି ସେତେ ଭଲ ହେଉନି ତ ITI ଲାଇନ୍ରେ ଆସିପାରିବେ ହେଲା। ITI ଲାଇନ୍ ହେଉଛି ପଢ଼ାପଢ଼ି ଟିକେ କମ୍, ସେମାନେ ITI ଲାଇନ୍ ହେଉଛି ତାଙ୍କ ପାଇଁ ମାନେ ଭଲ ଲାଇନ୍ ହେଲା। ତ ITI ଲାଇନ୍ ଭଲ ଲାଇନ୍। ITI ପରେ ଡିପ୍ଲୋମା ବିଟେକ୍ ଏମିତି ସବୁ ତ ଟେକ୍ନିକାଲ୍ ପାଠ ଅଛି। ତ ଏତେ ପଢ଼ିବା ପାଇଁ ଆଉ ନାହିଁ। ଦେଖିବା ITI ପରେ କ'ଣ ହେଉଛି। ତ ଯେଉଁମାନେ 10th କ୍ଲାସ୍ ତ ପରୀକ୍ଷା ଚାଲିଛି ହେଲା। 10th କ୍ଲାସ୍ ପରୀକ୍ଷା ଆରମ୍ଭ ହେଇନି, ହେବ +2 ପରୀକ୍ଷା ଚାଲିଛି। ତ ଯେଉଁ ପିଲାମାନେ ଯଦି ପଢ଼ିବାକୁ ଇଚ୍ଛା କରିଛ ତ ନିହାତି କମେଣ୍ଟ କରିବେ ଯେ ଭାଇ ITI କରିବି କ'ଣ କରିବି ଏମିତି।
ହେଲା କି ମୁଁ କହିବି ସେମାନଙ୍କୁ ହେଲା କି କେଉଁଠି ITI କଲେ ଭଲ ହେବ ମୁଁ କହିବି ହେଲା କି। ତ ଏମିତି ସବୁ ଚାଲିଛି। ଆଉ ITI ପାଠ ତ ଯିଏ ପଢ଼ିଛି ସେ ଜାଣିଛି କେତେ ଟାଇମ୍ ହାତରେ ଥାଏ, ତ କ'ଣ କରିବାକୁ ହୁଏ ସେ ତ ନିହାତି ଜାଣିଥିବ। ITI ଯିଏ କରିଛି ତ ବୁଝିପାରୁଥିବ କାହିଁକି ମୁଁ ଭିଡ଼ିଓ କରିପାରୁନି, କାହିଁକି ଆସିପାରୁନି ହେଲା କି, କାହିଁକି ଟାଇମ୍ ଦେଇପାରୁନି, ତ ସେ ବୁଝିପାରୁଥିବ ହେଲା କି ଯେ ITI କରିଛି। ତ ଆଉ କେହି ବୁଝିପାରିବେନି ହେଲା କି। ଆଉ ଜେନେରାଲ୍ ପାଠ ଗୋଟେ ଅଲଗା ପ୍ରକାର, ଆମେ +2 ପଢ଼ିକି ଆସିଛେ, ବହୁତ ଜେନେରାଲ୍ ପାଠ ଗୋଟେ ପ୍ରକାର ଅଲଗା, ITI ପାଠ ଅଲଗା ହେଲା କି। ଏଠି ପାଠ କମ୍ ପାଠ ଅଧିକା ହେଲା କି ITIରେ, ଏଇଆ ହେଉଛି ଆଉ। ଯେଉଁମାନେ ବି ITI କରୁଛନ୍ତି, ମୋ ପ୍ରାୟ ସାଙ୍ଗ ITI କରିଛନ୍ତି ହେଲା କି। ITI ଯେଉଁମାନେ +2 କରୁଥିଲେ ଟେକ୍ନିକାଲ୍ ଲାଇନ୍କୁ ପଳେଇଛନ୍ତି, ଯେଉଁମାନେ +2ରେ କଲେଜ ଯାଉନଥିଲେ କରୁଥିଲେ ସେମାନେ +3 କରୁଛନ୍ତି ହେଲା କି। ତ ଅଛି ଏମିତିକା ଯାହାର ଯାହା ଇଚ୍ଛା। ତ ମୋ ସାଙ୍ଗ ଯେଉଁ ନିର୍ଦ୍ଦୋଷ ସେ ବି ITI କରିଛି ବ୍ରହ୍ମପୁରରେ, ତ ମୁଁ ବି କରିଛି। ଆଉ ଯେତେ ସାଙ୍ଗ ବି ସେମାନେ ସବୁ ITI କରିଛନ୍ତି। ତ ଯେଉଁମାନେ ITI କରିଛନ୍ତି ସେମାନେ ବୁଝିପାରିବେ ITI ପାଠ କ'ଣ। ମାନେ ଯେଉଁ ITI ଗୋଟେ ପାଠ, ଲୋକମାନେ ଗାଁ ଗହଳିରେ ସାଧାରଣତଃ କୁହନ୍ତି ITI ଗୋଟେ ପାଠ ଦେଇ ITI କରିଛୁ। ITI କ'ଣ ସେଟା ଯେଉଁମାନେ କରିଛି ସେମାନେ ଜାଣିଛି ITI କ'ଣ ହେଲା କି। ତ ITI ପାଇଁ ତ ଟାଇମ୍ ଦେଇପାରୁନି ସେତେ ହେଲା। ତ ଆଜି ଟିକେ ଫାଙ୍କା ଅଛି ବୋଲି ସେମିତି ଭଲ ଭିଡ଼ିଓ କରିନି ଆଜି ହେଲା କି। ଏମିତି ଜଣାପଡ଼ୁଛି ହେଲା କିଛି ଦେଖେଇ ହେଲାନି, ବାହାରେ ଯେହେତୁ ଅଛି ସାଙ୍ଗମାନେ ଅଛନ୍ତି କରିବାକୁ ଗୋଟେ ଇଏ ଲାଗୁଛି। ତ ନିହାତି ମୁଁ ଆପଣଙ୍କ କଥା ଦେଉଛି ଏଥର ଯେଉଁ ଘରକୁ ଯିବି ତ ନିହାତି ଗୋଟେ ଭଲ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ତ ମୋତେ ବହୁତ ଦୁଃଖ ଲାଗୁଛି ସବସ୍କ୍ରାଇବର୍ ଟିକେ ବଢ଼ୁନାହାନ୍ତି। ତ ଆପଣ ସାଙ୍ଗକୁ ଟିକେ ସେୟାର କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଟିକେ ସବସ୍କ୍ରାଇବ୍ ଟିକେ ମୋର ଟିକେ ବଢ଼େଇ ଦିଅନ୍ତୁ। ତାପରେ ମୁଁ ଭିଡ଼ିଓ ଲାଇଭ୍ରେ କରିବି ହେଲା କି। ଆଉ ଏଇଟା ମୁଁ କହୁଛି ଯେ ଯଦି ମୁଁ ଫାଙ୍କା ରୁହନ୍ତି ନା ଡେଲି ଆପଣମାନଙ୍କ ଭିଡ଼ିଓ ଆଣନ୍ତି ହେଲା କି। ଫାଙ୍କା ରହିପାରୁନି ସେଇଥିପାଇଁ ଭିଡ଼ିଓ କରିପାରୁନି ହେଲା। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ବୋଧେ ଅଛନ୍ତି ମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି ମୁଁ ଭିଡ଼ିଓ ଛାଡ଼ୁନି ହେଲା କି। ବହୁତ ପରିସ୍ଥିତି ଖରାପରେ ରହୁଛି ହେଲା କି। ଆଜି ଫାଙ୍କା ଟିକେ ପାଇଛି ବୋଲି ମୁଁ ଭିଡ଼ିଓ ଆଜି କରିଛି, କେହି ନାହାନ୍ତି ବୋଲି। ତ ଏମିତି ସବୁ ଟାଇମ୍ ହେଲାଣି 10:55 ହେଲା କି। 11ଟା 11:30 12ଟା ବେଳକୁ ଆମେ ଖାଇବା, ଖାଇସାରି ଟିକେ ଶୋଇବା, ବିକାଳ ଦେଖିବା ଯଦି ହେଇପାରିବ କିଛି ଭିଡ଼ିଓ କରିବି। ତ ସେତିକି କହିବି ଯେ ଚ୍ୟାନେଲ୍ରେ ଯେମିତି ଆଗରୁ ଯୋଡ଼ି ହେଇକରି ଥିଲେ ରୁହନ୍ତୁ। ଆଉ ସାନ ଭାଇ ହିସାବରେ ଟିକେ ଭଲ ପାଇବା ଦିଅନ୍ତୁ। ତ ଯଦି ଆପଣ ମୋତେ କିଛି ଭୁଲ ଅଛି, ଆପଣମାନେ କେମିତି କ'ଣ ଭିଡ଼ିଓ କରିବି ମୋତେ ଟିକେ ବତେଇ ଦିଅନ୍ତୁ। ମୁଁ ଖୁସି ହେବି ଟିକେ ଯେ ଏଇଠି ଭୁଲ ରହୁଛି, ଏଇଠି ଭୁଲ ରହୁଛି, ଏଇଠି ଭୁଲ ରହୁଛି। ତ ଯଦି ଭିଡ଼ିଓ କେମିତି ହେବ ଗୋଟେ ପ୍ରୋସେସ୍ ଆପଣମାନେ ଯଦି କହିଦିଅନ୍ତେ ତ ମୁଁ ଟିକେ ଖୁସି ହୁଅନ୍ତି। ଆଉ ମୋ ସାଙ୍ଗର ଗୋଟେ ଚ୍ୟାନେଲ୍ ଅଛି ହେଲା କି IMRAJ 10K, ସେ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ସବୁ ଛାଡ଼ୁଛି, ସ୍ଲୋ ମୋସନ୍ ଭିଡ଼ିଓ। ଯାହାର ହାତ ଟଟ୍ ଗୟା, ଯେ ମାନେ ସ୍ଲୋ ମୋସନ୍ ଶୁଣିବାକୁ ଭଲ ପାଏ ତ ପୁରା ଏୟାରଫୋନ୍ ଲଗେଇକି ରାତିରେ ଶୁଣିବେ, ପୁରା ମଜା ଆସିଯିବ ୟାର। କାଲି ସେ ଛାଡ଼ିଥିଲା ମୋତେ, ମୁଁ ରାତିରେ ଶୁଣିଥିଲି ଏତେ ଭଲ ଲାଗିଲା ଗୀତ। ତ ତା ଚ୍ୟାନେଲ୍କୁ ବି ଟିକେ ସବସ୍କ୍ରାଇବ୍ କରନ୍ତୁ, ତା ଚ୍ୟାନେଲ୍କୁ ଯାଇକି ଟିକେ ଦେଖନ୍ତୁ, ଗୀତ ଗୁଡ଼ା ଶୁଣନ୍ତୁ, IMRAJ 10K ହେଲା କି। ତ ମୁଁ ଲିଙ୍କ୍ ଦେଇଦେବି ହେଲା ଡେସ୍କ୍ରିପ୍ସନ୍ରେ, ଆପଣ ଦେଖିନେବେ। ତ ତାକୁ ବି ଟିକେ ମାନେ ସପୋର୍ଟ କରନ୍ତୁ। ତ ଏମିତି ଆପଣ ବି ଭଲ ପାଇବା ଦିଅନ୍ତୁ, ଆମେ ବି ଭଲ ପାଇବା ଦେବୁ, ଏମିତି ସମ୍ପର୍କ ରହିଥାଉ ସବୁବେଳେ ହେଲା କି। ତ ଆଉ କ'ଣ କହିବି, ତ ଏଇଠି ଭିଡ଼ିଓଟିକୁ ରଖୁଛି। ପର ଭିଡ଼ିଓ କେବେ ଯଦି ଟାଇମ୍ ହେବ ଦେଖେଇବି ହେଲା କି। ତ ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ରୁହେ, ଆପଣ ଭଲ ପାଇବା ମୋ ପ୍ରତି ଥାଉ, ମୋ ଭଲ ପାଇବା ଆପଣମାନଙ୍କ ପ୍ରତି ଥାଉ। ତ ସବୁବେଳେ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ, ଏ ଜାମସୁଗୁଡ଼ା ବ୍ଲଗ୍ ସହିତ। ତ ଏମିତି ଲାଇକ୍ କମେଣ୍ଟ ସେୟାର କରନ୍ତୁ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।